ରାଧେ ରାଧେ ସାଙ୍ଗମାନେ। କ'ଣ ସମସ୍ତେ ଭଲ ଅଛନ୍ତି? ଭଲ କଥା, ସମସ୍ତେ ଭଲ ଅଛନ୍ତି ତ ବହୁତ ବଢ଼ିଆ କଥା। ଆମେ ଆଜି ଜାଣିବା ସଙ୍ଗ ଦୋଷ ମଣିଷକୁ କେମିତି ପରିବର୍ତ୍ତନ କରେ। ସଙ୍ଗ ଦୋଷରେ ମଣିଷ ପଡ଼ିଗଲେ ବହୁତ ନଷ୍ଟ ମଧ୍ୟ ହୋଇଯାଏ, ସଙ୍ଗ ଦୋଷରେ ପଡ଼ିଗଲେ ମଧ୍ୟ ମଣିଷ ବହୁତ ଉପର ସ୍ତରକୁ ମଧ୍ୟ ଚାଲିଯାଏ। କେମିତି ଜାଣିବା? ଆମେ ଗୋଟେ ପୁରାଣ ଶାସ୍ତ୍ରରୁ ଗୋଟେ ନେବା। ପୁରାଣ ଶାସ୍ତ୍ରରେ ଦେଖୁନାହାନ୍ତି, ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଥିଲେ ଯେଉଁ ପାଣ୍ଡବମାନେ ଏବଂ କୌରବମାନଙ୍କ ସାଙ୍ଗରେ ଥିଲେ ଶକୁନି। ଏଇ ଶକୁନିଙ୍କର ଯେଉଁ ସଙ୍ଗ ଦୋଷରୁ କୌରବମାନେ ତାଙ୍କର ଅଧର୍ମ ଅନ୍ୟାୟ ନୀତିକୁ ଯାଇକି ସେମାନେ ନଷ୍ଟ ହେଇଗଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗ ଲାଭ କରି ପାଣ୍ଡବମାନେ ଧର୍ମର ଜୟ କରିଥିଲେ। ତେଣୁ ଆମକୁ ସଙ୍ଗ ଦୋଷ ଦେଖିବାକୁ ପଡ଼ିବ, ଆମେ କେଉଁ ସଙ୍ଗରେ ମିଶୁଛେ। ଆମେ ସତ୍ ସଙ୍ଗରେ ମିଶୁଛେ କି ଅସତ୍ ସଙ୍ଗରେ ମିଶୁଛେ? ଯଦି ଅସତ୍ ସଙ୍ଗରେ ମିଶୁଥାଇ, ତାହେଲେ ଅସତ୍ ସଙ୍ଗରୁ ବାହାରି ଆସି ସତ୍ ସଙ୍ଗରେ ମିଶିଲେ ଆମର ଜୟ ନିଶ୍ଚିତ ହିଁ ନିଶ୍ଚିତ, ଭଗବାନ ନିଶ୍ଚିତ ପ୍ରୀତ ହେବେ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ଜୟ ରାଧେ।